ଲୋକଙ୍କୁ ହନ୍ତସନ୍ତ କରି ମାରୁଛି ଠିକାଦାର। ଗାଁର ସମସ୍ତ ରାସ୍ତାକୁ ଖୋଳି ପକାଇଛି ଠିକାଦାର। ମେଗା ଜଳ ପ୍ରକଳ୍ପରେ ସରକାର ଗାଁ ଗାଁକୁ ପାଣି ଯୋଗାଇ ଦେଉଛନ୍ତି, କିନ୍ତୁ ଏପଟେ ଠିକାଦାର ଖାଲି ଟଙ୍କା କମାଇବାରେ ବ୍ୟସ୍ତ ରହୁଛନ୍ତି। ଦୀର୍ଘ ଦିନ ହେବ ଏହି ରାସ୍ତାକୁ ଖୋଳି ପକାଇଛନ୍ତି ଠିକାଦାର, ହେଲେ ପଞ୍ଚାୟତର କାମ ସରୁନି। ପଞ୍ଚାୟତବାସୀଙ୍କ ଅଭିଯୋଗ ହେଉଛି ଏହି ଠିକାଦାର ଘର ଘରକୁ ପାଣି ଯୋଗାଇବା ପାଇଁ ପାଇପ ବିଛାଉଛନ୍ତି, କିନ୍ତୁ ସେହି ପାଇପ ଅତି ନିମ୍ନମାନର ହୋଇଛି ବୋଲି କହିଛନ୍ତି ପଞ୍ଚାୟତବାସୀ। ଖାଲି ନିମ୍ନମାନର ହୋଇଛି ତାହା ନୁହେଁ, ପୁଣି ଯେଉଁ ପାଇପ ଘର ଘରକୁ ଯୋଗାଉଛନ୍ତି ସେହି ପାଇପ ଅତି ସରୁ ହୋଇଥିବା କହିଛନ୍ତି। ଯେଉଁ ପାଇପ ଠିକାଦାର ବିଛାଉଛନ୍ତି ଏହି ପାଇପରେ ଘର ଯାଏଁ ପାଣି ଯିବାଟା ଅସମ୍ଭବ ହୋଇପଡ଼ିବ ବୋଲି କହିଛନ୍ତି ଅଞ୍ଚଳବାସୀ। ତେବେ ଏ ନେଇ ବାରମ୍ବାର ବିଡିଓଙ୍କଠୁ ଆରମ୍ଭ କରି କନିଷ୍ଠ ଯନ୍ତ୍ରୀ ପର୍ଯ୍ୟନ୍ତ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଯେତେବେଳେ ବି ଗାଁ ଲୋକେ ଜେଇ ପାଖକୁ ଯାଉଛନ୍ତି ସେତେବେଳେ ଜେଇ ଶୁଣୁନଥିବା ଅଭିଯୋଗ ହୋଇଛି। ଜେଇ ସବୁବେଳେ ପିସି ନେବାରେ ବ୍ୟସ୍ତ ରହୁଛନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ଗାଁରେ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଯିବା ଆସିବା କରିଥାନ୍ତି, ସ୍କୁଲ ପିଲାମାନେ ମଧ୍ୟ ଯା ଆସ କରିଥାନ୍ତି, ଆଉ ଆମ୍ବୁଲାନ୍ସ ତ ଭିତରକୁ ଆସିବାଟା କଷ୍ଟକର ହୋଇପଡ଼ୁଛି। କାରଣ ଠିକାଦାର ଏଭଳି ଗାଁ ରାସ୍ତାକୁ ଖୋଳି ପକାଇଛନ୍ତି ଯେ ଯାତାୟାତ କରିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏହି ଶୁଣି ନିଅନ୍ତୁ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା। ଅସୁବିଧା ସମୟ ସେ ମଇଳା ପାଣି ପିଇକି ରୋଗ ବୈରାଗରେ ପଡ଼ୁଛୁ, ଆଉ ପାଣି ବି ବୋହିକି ଆଣୁଛୁ ଦୂର ବାଟରୁ ନଳକୂଅରୁ ପାଣି ଆଣି ପିଆ ପାଣି ପାଇଁ ଆଣୁଛୁ, ଆଉ ଗାଧଉଛୁ ନା ପୋଖରୀରେ ପିଆ ପାଣି ପାଇଁ ପଳଘରୁ ବୋହିକି ଆଣୁଛୁ ହାଫ୍ କିଲୋମିଟର। ଆପଣ ଯେତେ ଆମେ ତାଙ୍କ ପାଖକୁ ଫୋନ୍ କଲେ ସେମାନେ କିଛି ଫୋନ୍ ଉଠାଉନାହାନ୍ତି କି ଆମର କିଛି ଅପେକ୍ଷା ବୁଝୁନାହାନ୍ତି। 15 ଦିନ ହେଲା ଦାଣ୍ଡ ଖୋଳିଛନ୍ତି, ଆଉ ସେଥିରେ ପିଲାମାନେ ପଡ଼ୁଛନ୍ତି, ଗାଡ଼ି ମଟର ବି ଯାଇପାରୁନି, ଏପଟେ ଭାରି ଅସୁବିଧା ହେଉଛି। ପଞ୍ଚାୟତ ପୁରା ହୀନ, କାରଣ ଦେଖୁନାହାନ୍ତି ଗାଁ ଦାଣ୍ଡ ଖୋଳିକି ମାସେ ହେଲାଣି, ଗାଁ ଦାଣ୍ଡ ଖୋଳିକି ପକେଇଛନ୍ତି, ନା ଏଠି ଆମ୍ବୁଲାନ୍ସ, ନା ପିଲା ସ୍କୁଲ ଯାଇପାରୁଛନ୍ତି, ନା କିଛି କିଏ ଗୋଟେ ଫୋର୍ ହ୍ୱିଲର୍ ନେଇକି ଯାଇପାରୁଛି। ଅସୁବିଧା ଏତେ ଅସୁବିଧା ହେଉଛି, ମାନେ ଯେଇକି ଯଦି ଆମେ ଫୋନ୍ କରୁଛୁ ଯେଇ ଉଠାଉନାହାନ୍ତି, କାରଣ ଯେଇ ସାଧାରଣ ଲୋକଙ୍କ ଫୋନ୍ ଉଠାଉନାହାନ୍ତି, ସେ ପିସି ଯିଏ ଦେଉଛି ଯେଉଁମାନେ କଣ୍ଟ୍ରାକ୍ଟର ତାଙ୍କ ଫୋନ୍ ସାଙ୍ଗେ ସାଙ୍ଗେ ଉଠେଇ କଥା ହେଉଛନ୍ତି। ତେବେ ପଞ୍ଚାୟତବାସୀଙ୍କର ଅଭିଯୋଗ ସାମ୍ନାକୁ ଆସିବା ପରେ ବିଡିଓ ଏହା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କେବଳ ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର ତୃପ୍ତି ସ୍ୱାଦର।